ବନ୍ଧୁଗଣ, ଆପଣମାନେ ଯାତ୍ରା ଜଗତର କୁଇନ୍ ରାନୀ ପଣ୍ଡାଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ଏହି ଅଭିନେତ୍ରୀ ଅନେକ ଯାତ୍ରାରେ ଅଭିନୟ କରିଛନ୍ତି, ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି। ଏହି ଅଭିନେତ୍ରୀଙ୍କ ଅଭିନୟକୁ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ଅଭିନେତ୍ରୀ ରାନୀ ପଣ୍ଡା କେବଳ ଅଭିନୟ କରନ୍ତି ନାହିଁ, ଏହା ସହିତ ସେ ବହୁତ ଭଲ ଗୀତ ମଧ୍ୟ ଗାଆନ୍ତି। ଓଡ଼ିଶାର ଲୋକମାନେ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ବହୁତ ଭଲ ପାଆନ୍ତି। ଏହାର କାରଣ ହେଉଛି ଯେ ସେ କେବେ ବି କୌଣସି ଗରିବର ଦୁଃଖ ଦେଖିପାରନ୍ତି ନାହିଁ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ବାତ୍ୟା ହେଉ କି କରୋନା ମହାମାରୀ, ସମସ୍ତଙ୍କୁ ସାହାଯ୍ୟ କରିବା ନିମନ୍ତେ ଆଗେଇ ଆସନ୍ତି। ଏହି ଅଭିନେତ୍ରୀଙ୍କୁ ଯାତ୍ରା ଜଗତର ରାଣୀ ବୋଲି କୁହନ୍ତି। ତାଙ୍କ ଡ୍ୟାନ୍ସ ଦେଖିବା ପାଇଁ ଲୋକମାନେ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି। ତେବେ ବର୍ତ୍ତମାନ ରାନୀ ପଣ୍ଡାଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ସେହି ସମ୍ବନ୍ଧରେ ଆମେ ଆପଣମାନଙ୍କୁ କହିବୁ। ତେବେ ଆସନ୍ତୁ ସେ ସମ୍ବନ୍ଧରେ ବିସ୍ତାର ରୂପେ ଜାଣିବା। ଯାତ୍ରା ଜଗତର ପ୍ରସିଦ୍ଧ କଳାକାର ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ପ୍ରାୟ ସମୟ ସକ୍ରିୟ ରୁହନ୍ତି। ପ୍ରାୟତଃ ସମୟ ଲାଇଭ୍ ଆସି ସେ ନିଜ ଫ୍ୟାନ୍ମାନଙ୍କ ସହିତ କଥା ହୁଅନ୍ତି। ତେବେ ବର୍ତ୍ତମାନ ରାନୀ ପଣ୍ଡାଙ୍କ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଉକ୍ତ ଭିଡ଼ିଓରେ ଏହା ଦେଖିବାକୁ ମିଳୁଛି ଯେ ଏକ ହ୍ୱାଇଟ୍ ରଙ୍ଗର ସୁନ୍ଦର ଶାଢ଼ୀ ପିନ୍ଧି ଝରଣା ମଝିରେ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି। ତାଙ୍କର ଏହି ଭିଡ଼ିଓ ଦର୍ଶକମାନଙ୍କୁ ଖୁବ୍ ମାତ୍ରାରେ ପସନ୍ଦ ଆସିଛି। ତାଙ୍କର ଏହି ହଟ୍ ଲୁକ୍ର ଦର୍ଶକମାନେ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ ଏହା ଜଣାପଡ଼ିଛି ଯେ ଭାଇରାଲ ହୋଇଥିବା ସେହି ଭିଡ଼ିଓଟି ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଆଗାମୀ ଫିଲ୍ମ ସୁଟିଂର ଏକ ସିନ୍ ଅଟେ। ତେବେ ଆପଣମାନେ ମଧ୍ୟ ରାନୀ ପଣ୍ଡାଙ୍କ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କୁ ରାନୀ ପଣ୍ଡା ଓ ତାଙ୍କର ଜବରଦସ୍ତ ଡ୍ୟାନ୍ସ କିପରି ଲାଗିଲା ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ।